ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ JSW ସଙ୍କେତ ଯେ ଓଡ଼ିଶାର ବିକାଶ ସମୃଦ୍ଧ ଓଡ଼ିଶାର ଗଠନ ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ଯେଉଁମାନେ ବେରୋଜଗାର ଭାଇମାନେ ରହିଯାଇଛନ୍ତି ତାଙ୍କର ରୋଜଗାରକ୍ଷମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ହେଉଛି ପ୍ରୟାସ ଯାହାକି ଆଜିଠାରୁ ଆମର ଜଗତସିଂହପୁର ଜିଲ୍ଲାରେ ଆମର ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇଟାର ଶୁଭାରମ୍ଭ କରାହେଲା ଯାହାକି ଆଗାମୀ ଦିନରେ ପିଲାମାନେ ଯେଉଁ ବେରୋଜଗାର ପିଲାମାନେ ରହିଯାଇଛନ୍ତି ସେମାନେ ନିଶ୍ଚିତ ଭାବରେ ଏଥିରେ ସଂଯୋଗ ହୋଇପାରିବେ।